ହାଏ ଫ୍ରେଣ୍ଡ, ମୁଁ ଜୟଶ୍ରୀ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପ୍ଲାଷ୍ଟିକ୍ ବରାରେ ଆସନ ତିଆରି କରିବା ପାଇଁ ଯାଉଛି। ଆଉ ହଁ, ଆପଣ ଯଦି ମୋ ଚ୍ୟାନେଲ୍ରେ ନୂଆ କରି ଆସୁଛନ୍ତି, ତାହେଲେ like, comment, share and subscribe କରିଦେବେ। ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ବୁରାକୁ କାଟିକି ଚାରି ସାଇଡ଼୍ରେ ସିଲେଇ କରିଦେଇଛି। ତାପରେ ଚାରି ସାଇଡ଼୍ରେ ଭଲ ଭାବେ ଦେଖିକି ଆମେ ଗୋଟେ ସାଇଡ଼୍ରେ ସିଲେଇ କରିବାକୁ ଷ୍ଟାର୍ଟ କରିବା। ଏବେ ସିଲେଇ କରିଦେବା ପୁରା ସିଧା ସିଧା, ଲାଷ୍ଟ ପର୍ଯ୍ୟନ୍ତ ଆମେ ସିଲେଇ କରିଦେବା। ଏଠି ଲାଷ୍ଟ ପର୍ଯ୍ୟନ୍ତ ମୁଁ ସିଲେଇ କରିଦେଇଛି। ତାପରେ ଏବେ 10ଟା ବକ୍ସକୁ ସିଲେଇ କରିକି ଗୋଟେ ବକ୍ସ ଛାଡ଼ିଦେବା। ଗଣିକି ଆପଣମାନେ ଭଲ ଭାବେ ଦେଖିକି ତାକୁ ସିଲେଇ କରିବେ। ଏବେ ଦେଖନ୍ତୁ, ଏଠି ଗୋଟେ ବକ୍ସ ଛାଡ଼ି ଦେଇଛି, ତାପରେ ସିଲେଇ କରୁଛି ପୁଣି 10ଟା ବକ୍ସ ପର୍ଯ୍ୟନ୍ତ। ଏମିତି ଆମେ ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିଦେବା। ଏବେ ସେ ଲାଷ୍ଟ ହେଇଯାଇଛି। ଏବେ ଆମେ ସେମିତି ଦୁଇଟା ବକ୍ସକୁ ଛାଡ଼ିକି ତାପରେ ସିଲେଇ କରିଦେବା। ଏମିତି ସବୁ ଜାଗାରେ ଦୁଇଟା ବକ୍ସ ଛାଡ଼ିଦେବେ। ଯେଉଁଠି ଆମେ ଗୋଟେ ବକ୍ସ ଛାଡ଼ିଥିଲେ, ସେଠି ଏବେ ଦୁଇଟା ବକ୍ସ ଛାଡ଼ିଦେବା, ତାପରେ ସିଲେଇ କରିଦେବା ଲାଷ୍ଟ ପର୍ଯ୍ୟନ୍ତ। ଗୋଟେ ସାଇଡ଼୍ ସରିଗଲାଣି। ଏବେ ଗୋଟେକୁ କମେଇ କମେଇକି ତାପରେ ସିଲେଇ କରିବା। ଦେଖନ୍ତୁ, ଗୋଟେ ହେଇଥିଲା, ଏବେ ଦୁଇଟାକୁ ଦେଇକି ତାର ବକ୍ସଟା ଛୋଟ ହେଇ ହେଇ ଆସିବ, ତାହେଲେ ଫୁଲଟା ଭଲ ଦେଖାଯିବ। ଦେଖିପାରୁଥିବେ, ଲାଷ୍ଟ ପର୍ଯ୍ୟନ୍ତ ଆମେ ସିଲେଇ କରିଦେବା ତାକୁ। ଏମିତି ଆମେ ସିଲେଇ କରିଦେବା। ଏଠି ଆପଣମାନେ ଦେଖୁଥିବେ, ଏଠି ସିଲେଇ ହେଇଯାଇଛି କମ୍ପ୍ଲିଟ୍। ତାପରେ ଏବେ ଆମେ ଆଉ ଗୋଟେ କଲର୍ ଦେଇକି ସେଠି ସିଲେଇ କରିଦେବା। ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣ ଯେଉଁ କଲର୍ ଆପଣମାନଙ୍କୁ ଭଲ ଲାଗିବ, ସେ କଲର୍ ଆପଣମାନେ ଦେଖିକି ଦେବେ। ମୋ ପାଖରେ ତ ଏଇ କଲର୍ ହିଁ ଥିଲା, ସେଥିପାଇଁ ମୁଁ ଏଇ କଲର୍ ହିଁ ଦେଇଛି। ଏମିତି ପ୍ରଥମ ଯେଉଁଟା ଯେମିତି କରାହେଇଛି, ସେମିତି ହିଁ ଏଇଟା ବି କରାହେବ। ଦେଖିପାରୁଥିବେ, ମୋ ଦୁଇଟା ଯାକ କଲର୍ର ଦୁଇଟା ଯାକ ଫୁଲ ହେଇଗଲାଣି। ଏମିତି ସବୁ ଫୁଲ କରିକି ରଖିଦେଇଥିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ କରିଦେବେ, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଆଉ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।